ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ହରେ କୃଷ୍ଣା। ତ ସମସ୍ତେ ଦେଖନ୍ତୁ ଏଇ ଗଛକୁ ମୁଁ ଦେଖୁଛି, ଆଉ ଯଦି ଜାଣିଛନ୍ତି ଏଇ ଗଛର ନାଁ ବି କିଏ ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି ଟିପ୍ସ ଦେବି, ନ୍ୟାଚୁରାଲ ଟିପ୍ସ। ତ ଚାଲନ୍ତୁ ଦେଖିବା। ତ ମୁଁ ଆପଣମାନଙ୍କୁ ସବୁବେଳେ କୁହେକି ଗୋଟେ ନ୍ୟାଚୁରାଲ ଜିନିଷକୁ ସବୁବେଳେ ଫଲୋ କରନ୍ତୁ। ତ ମୁଁ ଆଜି ମୋର ହେୟାର ମାସ୍କ କ'ଣ ଗୋଟେ ନ୍ୟାଚୁରାଲ ୱେରେ ମୁଁ କେମିତି ମୋ ହେୟାରକୁ ଟ୍ରିଟ୍ କରେ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ମୁଁ କହିବାକୁ ଚାହିଁବି, ଏଇଟା ଏ ଗଛଟା ହେଉଛି ଆପଣଙ୍କର ମେହେନ୍ଦି ଗଛ, ହେନା ଟ୍ରି ଆମ ଓଡ଼ିଶାରେ ଏଇଟାକୁ ମଞ୍ଜୁଆତି ଗଛ ବୋଲି କୁହନ୍ତି। ଏଇଟା ଲଗାଇଲେ ଆପଣଙ୍କର ଚୁଟି ମଜବୁତ ହେବା ସହିତ ଆପଣଙ୍କର ହେୟାର ଗ୍ରୋଥ୍ ହେବ ଭଲ, ଆଣ୍ଡ ଆପଣଙ୍କର ଚୁଟିରେ ଯଦି କଲର୍ କରୁଛନ୍ତି ଆପଣ ଆର୍ଟିଫିସିଆଲ କଲର୍, ଏଇଟା ନ୍ୟାଚୁରାଲ କଲର୍ ଦେବ ଆପଣଙ୍କ ଚୁଟିକୁ। ତ ଏବେ ମୁଁ ମେହେନ୍ଦି ପତ୍ର ଯେତିକି ଦରକାର ମୁଁ ନେଇଯାଇଛି। ତାପରେ ମୁଁ ଆପଣଙ୍କୁ ମନ୍ଦାର କଢ଼ ସେଇଥିରେ ମିଶାଇବା ପାଇଁକି ନେଉଛି। ତ ମନ୍ଦାର ଫୁଲ ବି ହେଇଛି, ଯେହେତୁ ମନ୍ଦାର ଫୁଲ ଗୁଡ଼ା ବହୁତ ସାରା ଫୁଟିଛି, ତାକୁ ୱେଷ୍ଟ ନ କରିକି ମୁଁ ଫୁଲଟା ହିଁ ୟୁଜ୍ କରିଦେଉଛି। ତା'ର ବେନିଫିଟ୍ସ ଗୁଡ଼ାକ ହେଉଛି ଆପଣଙ୍କର ଏଇଟା ଆପଣଙ୍କ ଚୁଟିକୁ କଣ୍ଡିସନର୍ ଭଳିଆ କାମ ଦେବ, ଆପଣଙ୍କର ଗ୍ରୋଥ୍ ଭଲ କରାଇବ, ଚୁଟି ଯଦି ଧଳା ହେଇଯାଉଛି ଏଇଟା କଳା କରିବା ପାଇଁକି ଆପଣଙ୍କୁ ହେଲ୍ପ କରିବ। ବହୁତ ସାରା ବେନିଫିଟ୍ସ ଅଛି, ଆପଣ ଥରେ ଲଗାଇକି ଟ୍ରାଏ କରିକି ଦେଖନ୍ତୁ। ଆପଣ ଚାହିଁଲେ ମନ୍ଦାର କଢ଼ ବି ନେଇପାରିବେ। ତ ଦେଖନ୍ତୁ ଏବେ ମୁଁ ଏଇଠୁ ଆଲୋଭେରା ନେଉଛି, ଯେଉଁଟାକି ଆପଣଙ୍କ ହେୟାରକୁ ନ୍ୟାଚୁରାଲି ଗ୍ରୋ କରିବା ପାଇଁକି ହେଲ୍ପ କରିବ। ଆଉ ଯଦି ଆପଣ ସ୍କାଲ୍ପରେ କିଛି ପ୍ରୋବ୍ଲେମ୍ ଅଛି, ଇଚିଂ ପ୍ରୋବ୍ଲେମ୍ ୟା ଇନଫେକ୍ସନ୍ କିଛି ଅଛି ତାକୁ ଟ୍ରିଟ୍ କରିବ, ଆଉ ଆପଣଙ୍କ ଚୁଟିକୁ ମଜବୁତ ବନାଇବ। ଏବେ ମୁଁ ସବୁ ଜିନିଷକୁ ନେଇ ଆସିଛି, ମୋର ଏଇ ତିନିଟା ଜିନିଷକୁ ମୁଁ ଏବେ କ୍ଲିନ୍ କରିକି ଭଲସେ ଧୋଇଦେବି। ତାପରେ ମୁଁ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନାଇଦେବି। ଯେହେତୁ ଏଇଟା ନ୍ୟାଚୁରାଲ ଜିନିଷ, ସବୁ ବହୁତ ସାରା ବେନିଫିଟ୍ ସାର ଅଛି, କିନ୍ତୁ ମେନ୍ ଆପଣଙ୍କୁ ହେନାର ପତ୍ରଟା ଆପଣଙ୍କର ଚୁଟିକୁ ବଢ଼ିଆ କଲର୍ ଦେବ, ଆଉ ଏଇ ଯେଉଁ ମନ୍ଦାର ଫୁଲ ବା କଢ଼ ଏଇଟା କଣ୍ଡିସନର୍ ଭଳିଆ କାମ ଦେବ, ଆଉ ଥାର୍ଡ଼ରେ ଯେଉଁ ଆଲୋଭେରା ଆପଣ ୟୁଜ୍ କଲେ ସେଇଟା ଆପଣଙ୍କୁ ସ୍କାଲ୍ପରେ ୟା ଚୁଟିରେ ଯେଉଁଟା ଡ୍ୟାମେଜ୍ ଥିବ ତାକୁ ରିପେୟାର କରିବ। ତ ଏମିତି ଗୋଟେ ପେଷ୍ଟ ବନେଇଲା ପରେ ଆପଣଙ୍କର ଚୁଟି ଗୋଟେ ଗୋଟେ ଷ୍ଟ୍ରିପ୍ ନେଇକି ସେଥିରେ ଲଗାଇବେ, ଆଉ ସ୍ପେଶାଲି ଆପଣଙ୍କର ହେୟାର ରୁଟ୍ରେ ଲଗାଇବେ ଭଲସେ। ତ ଏଇଟା ଭଲସେ କାମ ଦେବ ଯେମିତି। ତ ଆପଣ ଲଗାଇଲା ପରେ ୟାକୁ 2.5 ଆୱାର୍ ୟା ମିନିମମ୍ 1 ଆୱାର୍ ଆପଣ ଏଇଟାକୁ ଛାଡ଼ିଦେବେ ଶୁଖିବା ପାଇଁ।
ଯେତେବେଳେ ଆପଣଙ୍କର ହେୟାର ସବୁ ଆବଜର୍ବ କରି ନେଇଯିବ, ତାପରେ ଆପଣ କ୍ଲିନ୍ କରିଦେବେ ସଫା ପାଣିରେ, ଆପଣ ମୁଣ୍ଡକୁ ସଫା କରିଦେବେ। ଆଉ ଦେଖନ୍ତୁ ମୋ ହାତ କେମିତି ଏବେ ପୁରା କଲର୍ ହେଇଯାଇଛି, ଏମିତି ଆପଣଙ୍କର ଚୁଟି ବି ଟିକେ ଟିକେ ରେଡ଼ିଶ ଦେଖାଯିବ। ଯେତେବେଳେ ଆପଣ ସନ୍ଲାଇଟ୍କୁ ଯିବେ ସେ ଟାଇମ୍ରେ ଆପଣଙ୍କ ଚୁଟି ଟିକେ ଟିକେ ରେଡ଼ିଶ ଦେଖାଯିବ। ତ ମୁଁ ମୋ ହେୟାରକୁ ଭଲସେ କ୍ଲିନ୍ କରିକି ଏବେ ଡ୍ରାଏ କରିନେଇଛି। ତ ଦେଖନ୍ତୁ କେମିତି ଶୁଖିଲା ପରେ ମୋର ଚୁଟିର କେମିତି କଲର୍ ଆଉ ଟେକ୍ସଚର୍ ଆସୁଛି। ତ ମୋ ଚୁଟି ବହୁତ ଖରାପ ହେଇଯାଇଥିଲା, ଏବେ ନିହାତି ମୋତେ ବହୁତ ଭଲ ଲାଗୁଛି। ଆପଣ ବି ଟ୍ରାଏ କରନ୍ତୁ ଆଉ ଏଇ ଗଛକୁ ନିହାତି ସମସ୍ତଙ୍କ ବାଡ଼ିରେ ରଖନ୍ତୁ। ତ ନେଚର୍ ଆମକୁ ବହୁତ ସାରା ଜିନିଷ ଦେଇଛି, ସବୁ ରିକ୍ୱାୟାରମେଣ୍ଟ ଆମର ଫୁଲଫିଲ୍ କରିବା ପାଇଁ, ଆମେ ସେଥିପାଇଁ କେମିକାଲ ୟୁଜ୍ କରିବାନି, ଅର୍ଗାନିକ ନ୍ୟାଚୁରାଲ ପ୍ରସେସରେ ସବୁ ଜିନିଷକୁ ଆମେ ଟ୍ରାଏ କରିବା ପାଇଁ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ।